ବିପଦରେ ଓଡ଼ିଶାର ଗର୍ବ ହୀରାକୁଦ ଡ୍ୟାମ। ହୀରାକୁଦକୁ ମାଡ଼ି ଆସୁଛି ଚିତଳ ମାଛ। ହୀରାକୁଦରେ ଦେଖାଯିବ ବିରାଟ ଚିତଳ ମାଛ। ସତ ହେବ ଅଚ୍ୟୁତାନନ୍ଦଙ୍କ ମାଳିକା ବିଚାର। 2026 ଭୁଷୁଡ଼ିବ ହୀରାକୁଦ ବନ୍ଧ, ସାହା ହେବ ଚିତଳ ମାଛର ହାଡ଼। ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟବାଣୀ କରିଥିବା କଥା ଗୋଟି ପରେ ଗୋଟି ଯେମିତି ସତ ହେବାରେ ଲାଗିଛି। 2026ରେ ଜଳପ୍ରଳୟ ନେଇ ମାଳିକାରେ ସଂକେତ ରହିଛି, ଯାହାର ବଡ଼ ଉଦାହରଣ ହୀରାକୁଦ ଡ୍ୟାମରେ ଦେଖାଯାଇଥିବା ଫାଟ ଯେମିତି ସବୁ ସତ ହେବାରେ ଲାଗିଛି। ମାଳିକାରେ ବର୍ଣ୍ଣିତ ଥିବା ଘଟଣା ଯେମିତି ହୀରାକୁଦ ଡ୍ୟାମ ଫାଟ ସବୁ ସତ ହେବ ବୋଲି ଆଶା କରାଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ନନ୍ଦ ମାଳିକା ସତ ମଧ୍ୟ ପ୍ରମାଣିତ କରିଛି। ମହାମାରୀ କରୋନା, ଯାହାକୁ ନେଇ ବିଶ୍ୱ ଦେଖିଥିଲା ବଡ଼ ବିପର୍ଯ୍ୟୟ, ଯାହାକୁ ନେଇ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲା ସମଗ୍ର ଦେଶରେ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଏକ ବିରାଟ ଚିତ୍ତଳ ମାଛ ସମୁଦ୍ରରୁ ବାହାରିବ, ଜୟସିଂହପୁର ମା ଶାରଦାଙ୍କୁ ଦର୍ଶନ କରିବ, ଏହାପରେ ଛତିଆ ଫଟରେ ପ୍ରାଣ ହାରିବ। ଠିକ୍ ସେହି ସମୟରେ ସାରା ଜଗତ ବିପଦ ମୁହଁରେ ଥିବ, ଯାହାର ରକ୍ଷକ କେବଳ ଚିତ୍ତଳ ମାଛର ହାଡ଼ ଭରସା ହୋଇବ। ଏହା ନିର୍ମାଣ କାର୍ଯ୍ୟ ସରିବା ପାଇଁ 10 ବର୍ଷ ଲାଗିଥିଲା, ଯାହା ଏବେ ଦୁର୍ବଳ ହୋଇଯାଇଛି। ହୀରାକୁଦ ଡ୍ୟାମରେ ଫାଟ ଦେଖିବାକୁ ମିଳିଛି। ଅନେକ ରିପୋର୍ଟ ମଧ୍ୟ ଫାଟ ହୋଇଥିବା ଦେଇଛନ୍ତି ସଂକେତ। ଗବେଷକମାନେ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ଏହାକୁ ନେଇ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହୋଇଛି। ଆପଣଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଉଙ୍କି ମାରୁଥିବ, ସତରେ କ'ଣ ଚିତଳ ମାଛ ଅଛି? ବାଂଲାଦେଶରେ ଉପକୂଳରେ ଦେଖିବାକୁ ମିଳିଥାନ୍ତି ଏହି ଚିତଲ ମାଛ, ଯାହା ଦର୍ଶାଇଛନ୍ତି ଅଚ୍ୟୁତାନନ୍ଦ ମାଳିକା। ଅତୀତରେ ଓଡ଼ିଶା ସରକାର ମଧ୍ୟ ହୀରାକୁଦ ଡ୍ୟାମ ମରାମତି ପାଇଁ ଏକ ଟିମ୍ ଗଠନ କରିବାକୁ ଯାଉଛନ୍ତି। ଆମେ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ବିନାଶ କବଳରୁ ଏ ମାନବ ସମାଜକୁ ରକ୍ଷା କରିବା ପାଇଁ। ସବୁଦିନ ପାଇଁ ଗର୍ବ ଭଳି ଛିଡ଼ା ହୋଇ ରହିଥାଉ ହୀରାକୁଦ ଡ୍ୟାମ। ବ୍ୟୁରୋ ରିପୋର୍ଟ, ଖବର ହବ୍ ଓଡ଼ିଶା।